ପ୍ରତି ଅଧ୍ୟାୟ ପରି ଆମର ଏ ଅଧ୍ୟାୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିରର ପୂର୍ବତନ ଉପପ୍ରଶାସକ ଶ୍ରୀଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଐତିହାସିକ ଡକ୍ଟର ଭାସ୍କର ମିଶ୍ର। ଆଜ୍ଞା ପ୍ରଣାମ। ଜୟ ଜଗନ୍ନାଥ। ଜୟ ଶ୍ରୀଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର କେଉଁ ଅନାଦି କାଳରୁ ଏ ନୀଳଗିରି ପର୍ବତ ଉପରେ ସଦା ଶିବଚ୍ଛ ଖଣ୍ଡଶାଳ ଭାବରେ ତେଜଦୀପ୍ତ ହୋଇ ସଦା ସର୍ବଦା ବିଶ୍ୱକୁ ଆଦ୍ର କରି ରଖିଛି। ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଶ୍ରୀମନ୍ଦିର, ଯାହା ଭୌମ କ୍ଷେତ୍ର, ଯାବନିକ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଏ କ୍ଷେତ୍ରର ବହୁବିଧ ନାଁ। କିନ୍ତୁ ଏ ରୀତିନୀତିର ଅନନ୍ୟ ପରମ୍ପରା ଭିତରେ ଭିନ୍ନତା ଥିଲେ ମଧ୍ୟ ଆମେ ଐତିହାସିକ ଦୃଷ୍ଟିକୋଣରୁ ଟିକିଏ ଜାଣିବୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର କେବେଠାରୁ ପ୍ରତିଷ୍ଠିତ ହୋଇଛି, କେତୋଟି ମନ୍ଦିର ଧ୍ୱଂସାବିଶେଷ ହେଲାଣି, ଏହାକୁ କିଏ ଐତିହାସିକ ତଥ୍ୟ କୋଣରୁ ଜଣାଯାଏ କିଏ ନିର୍ମାଣ କରିଥିଲେ। ପୁରାଣ ଯୁଗରୁ ଯାହା ଜଣାଯାଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗରେ ନୀଳାଚଳ ପର୍ବତ ଉପରେ 1000 ହାତ ଉଚ୍ଚତା ବିଶିଷ୍ଟ ଭବ୍ୟ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜବଂଶର ରାଜାମାନେ ଶାସନ କରିଛନ୍ତି ଉତ୍କଳକୁ, ଏବଂ ମହାପ୍ରଭୁଙ୍କର ସେମାନେ ସେବା ପୂଜା ଏବଂ ତାଙ୍କର ଶ୍ରୀମନ୍ଦିର ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ଗବେଷକମାନେ ଯାହା କହିଛନ୍ତି ଅଦ୍ୟାବଧି ଇଏ ହେଉଛି ସପ୍ତମ ମନ୍ଦିର, ଯଦିଓ ବିଶେଷ କିଛି ପ୍ରମାଣ ମିଳୁନି, କିନ୍ତୁ ଆମର ଐତିହାସିକ ପ୍ରମାଣ ମିଳୁଛି ଯେଉଁଟାକି ଯଯାତି କେଶରୀ ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କୁ ଯେଉଁ ଗୋପନ ରଖା କରିଥିଲେ ବା ପାତାଳି ହୋଇଥିଲେ, ପାତାଳି ଲୀଳାରୁ ଉଦ୍ଧାର କରିଥିଲେ, ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ପୁଣି ନୂତନ ବିଗ୍ରହ ଗଠନ କରି ସେ ଆସି ମନ୍ଦିର ଭିତରେ 38 ହାତ ଉଚ୍ଚତା ବିଶିଷ୍ଟ ଗୋଟିଏ ମନ୍ଦିରରେ ପ୍ରଥମେ ପ୍ରତିଷ୍ଠା କରିଥିଲେ, ଏବଂ ସେଇ ମନ୍ଦିରଟି ଐତିହାସିକମାନେ ନିରୂପଣ କରିଛନ୍ତି ଯେ ବର୍ତ୍ତମାନର ନୃସିଂହ ମନ୍ଦିର ମୁକ୍ତି ମଣ୍ଡପ ସାମ୍ନା ପାର୍ଶ୍ୱରେ ଯେଉଁ ମନ୍ଦିରଟି ରହିଛି। ତେଣୁ ତାପରେ ଯେତେବେଳେ ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗଦେବ ଏ କ୍ଷେତ୍ରକୁ ଆସିଛନ୍ତି ଏବଂ ଏ କ୍ଷେତ୍ରରେ ରହିଛନ୍ତି, ସିଏ ଦେଖିଲେ ପୁରୁଷୋତ୍ତମଙ୍କର ଏତେ ବଡ଼ ବିଶାଳ ଶ୍ରୀମନ୍ଦିର ଭଗ୍ନ ଅବସ୍ଥାରେ ଅବହେଳିତ, ପୂର୍ବରୁ କୌଣସି ଗଜପତି ଉପେକ୍ଷିତ ରହିଯାଇଥିବା ଇଏ ମନ୍ଦିରକୁ ପୁନରୁଦ୍ଧାର କରିନାହାନ୍ତି। ତେଣୁ ସେ କ'ଣ କଲେ ନା ଗୋଟିଏ ନୂତନ ମନ୍ଦିର ନିର୍ମାଣ କଲେ, ଏବଂ ତାକୁ ମାଦଳାପାଞ୍ଜିରେ କୁହାଯାଉଛି 90 ହାତ ଉଚ୍ଚତା ବିଶିଷ୍ଟ, ଯାହାକି ଆମର ଐତିହାସିକମାନେ ତାକୁ 214 ଫୁଟ୍ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ବୋଲି ପ୍ରକାଶ କରିଛନ୍ତି ବା ଉଲ୍ଲେଖ କରିଛନ୍ତି। ସେଇ ଚୋଡ଼ଗଙ୍ଗଦେବଙ୍କ ସମୟରୁ ଏ ମନ୍ଦିର ବର୍ତ୍ତମାନ ପରିଦୃଶ୍ୟ ମନ୍ଦିର ଆମେ ଦେଖୁଛେ, ଯାହାକି 800 ବର୍ଷର ପ୍ରାଚୀନ ଅଟେ। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଓଡ଼ିଶାରେ ଯେତେ ବଂଶ ଶାସନ କରିଛନ୍ତି, ସୂର୍ଯ୍ୟବଂଶ, ଗଙ୍ଗବଂଶ, ଯଯାତି ବଂଶ ଏବଂ ଭୋଇ ବଂଶ, ଏହା ଭିତରେ ଅନେକ ଗଜପତି ଗଲେଣି, ଅନେକ ରାଜା ଶାସନ କରିଗଲେଣି, କିନ୍ତୁ ତା ଭିତରେ ଏଭଳି ଯେଉଁ ରାଜାମାନେ ଯେଉଁମାନେ ଓଡ଼ିଶାର ସଂସ୍କୃତି ପ୍ରତି ନିଜକୁ ତିଳତିଳ କରି ହ୍ରାସ ଦେଇଛନ୍ତି, ଯେଉଁମାନଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣତା ରହିଛି ଶ୍ରୀମନ୍ଦିରର ଐତିହାସିକ ବିବରଣୀ। ଆମେ ଯଦି ଐତିହାସିକକୁ ଯିବା, ଚୋଡ଼ଗଙ୍ଗଦେବ, ତାଙ୍କ ପରେ ରାଜରାଜ ଦେବ, କାମାରନବ ଦେବ, ଅନଙ୍ଗ ଭୀମଦେବ, ଏବଂ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମ୍ପର୍କରେ ମାଦଳାପାଞ୍ଜିରେ ବିସ୍ତୃତ ଭାବେ ରହିଛି। ସେ ଛତିଶା ନିଜକ ଖଞ୍ଜିଥିଲେ ଏବଂ ଶ୍ରୀମନ୍ଦିରରେ ଅନେକ ସେବା ପୂଜା ବିଧାନ କରିଥିଲେ, ବହୁ ପରିମାଣର ଭୂ ସମ୍ପତ୍ତି ଦାନ କରିଥିଲେ ମହାପ୍ରଭୁଙ୍କର ରାଜଭୋଗ ନିମିତ୍ତ, ଏବଂ କେତେ ଲକ୍ଷ ମାଢ଼ ସୁନା, ମାଢ଼ ମାନେ ଗୋଟେ ମାଢ଼ ହେଉଛି 2 ଭରି, ସେତେବେଳର ମାଢ଼ ହିସାବ ଦିଆଯାଉଥିଲା, ସେ ବହୁ ଲକ୍ଷ ଲକ୍ଷ ମାଢ଼ ସୁବର୍ଣ୍ଣ ଶ୍ରୀମନ୍ଦିରକୁ ଦାନ କରିଥିଲେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ପାଇଁ, ତାଙ୍କର ଉତ୍ସବ ପାଇଁ। ବିଶେଷ କରି ସେ ମହାପ୍ରଭୁଙ୍କୁ ତାଙ୍କର ଜଣେ ସେବକ ବା ରାଉତ ଭାବରେ ଅଭିହିତ କରିଛନ୍ତି, ଯେଉଁଟାକି ଅଭିଲେଖରେ ସ୍ଥାନିତ ତାମ୍ରପଟାରେ ଯାହା ମିଳୁଛି ଉପଲବ୍ଧ ହେଉଛି। ତାଙ୍କ ପରେ ପରେ ନାଙ୍ଗୁଳା ନରସିଂହ ଦେବ ଅଛନ୍ତି, ଏବଂ ଅନ୍ୟାନ୍ୟ ରାଜା ଭିତରେ କପିଳେନ୍ଦ୍ର ଦେବଙ୍କର ଅବଦାନ କିଛି କମ୍ ନୁହେଁ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କରିଥିଲେ, ମନ୍ଦିରର ବେଢ଼ା ନିର୍ମାଣ କରିଥିଲେ, ଯେଉଁ ମେଘନାଦ ପାଚିରି ଦେଖୁଛେ ଆମେ, ସେ ମେଘନାଦ ପାଚିରି କରିଥିଲେ, ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଗୁମୁଟ ସବୁ ସ୍ଥାପନ ହୋଇଛି ଚାରିଦ୍ୱାର ମୁଖ୍ୟ ଦ୍ୱାରର, ତାକୁ ମଧ୍ୟ କପିଳେନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା। ଏଇଭଳି ଭାବରେ କପିଳେନ୍ଦ୍ର ଦେବ ମଧ୍ୟ
138 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଗଠନ କରିଥିଲେ ଏବଂ ରଥ ଉପରେ ସୁବର୍ଣ୍ଣ ଭେଷ ମହାପ୍ରଭୁଙ୍କର ଯେଉଁ ସୁନା ଭେଷ ହେଉଛି ସେହି ସୁବର୍ଣ୍ଣ ଭେଷ ମଧ୍ୟ କରେଇଥିବାର ଜନଶ୍ରୁତି ରହିଛି, କିମ୍ବଦନ୍ତୀ ରହିଛି ଏବଂ ଶିଳାଲେଖରେ ଜୟବିଜୟ ଦ୍ୱାରା ଶିଳାଲେଖରେ ମଧ୍ୟ ରହିଛି ଯେ କପିଳେନ୍ଦ୍ର ଦେବ ତାଙ୍କର ଯୁଦ୍ଧ ରାଜ୍ୟ ଜୟ କରି ଯେତେବେଳେ ସେ ଫେରିଲେ ଉତ୍କଳକୁ ପ୍ରଥମେ ଶ୍ରୀମନ୍ଦିରକୁ ଆସିଲେ ଏବଂ ଶ୍ରୀମନ୍ଦିରରେ ବସିକରି ସେ ତାଙ୍କ ସହିତ ଯେଉଁ ସେନାପତି ଅମାତ୍ୟ ଯେଉଁ ତାଙ୍କର ରାଜପାର୍ଶ୍ୱଦ ଗଣ ଥିଲେ ସେମାନେ ମଧ୍ୟ ଯେଉଁ ସୁବର୍ଣ୍ଣ ପାଇଥିଲେ ମନ୍ଦିର ରତ୍ନ ଭଣ୍ଡାରକୁ ଦାନ କରିଥିଲେ ଏବଂ ଆମେ ଯାହା ଖବର ପାଉଛେ ବା ତଥ୍ୟ ପାଉଛେ କପିଳେନ୍ଦ୍ରଦେବଙ୍କ ସମୟରେ ମଧ୍ୟ ଶହ ଶହ ପ୍ରକାରର ନୂତନ ଭୋଗ ମଧ୍ୟ ସୃଷ୍ଟି ହୋଇଥିଲା। ମହାପ୍ରଭୁଙ୍କର ବିଶେଷ ପର୍ବାଣୀ ଭୋଗ ଶହ ଶହ ପ୍ରକାରର ଭୋଗ ମଧ୍ୟ ତାଙ୍କର ସୃଷ୍ଟି ହୋଇଥିଲା। ବହୁ ଜମିବାଡ଼ି ବିସ୍ତର ଜମିବାଡ଼ି ମହାପ୍ରଭୁଙ୍କ ନାମରେ ବିଭିନ୍ନ ମଠାଧୀଶ ଯେଉଁ ମଠାନୁଷ୍ଠାନ ରହିଛି ସେହି ମହନ୍ତଙ୍କ ମାର୍ଫତ ଦ୍ୱାରା ମଧ୍ୟ ଏଇ ସୂର୍ଯ୍ୟବଂଶ ରାଜା ପ୍ରତାପ ରୁଦ୍ରଦେବ ପୁରୁଷୋତ୍ତମ ଦେବ ଏବଂ ତାପରେ ଯେଉଁ ଭୋଇବଂଶର ଆସିଛନ୍ତି ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ଯିଏକି ଖୋର୍ଦ୍ଧାଗଡ଼ରେ ରାଜଧାନୀ କଲେ ଏବଂ ଶ୍ରୀମନ୍ଦିରରେ ସେ ଆସିକରି ପୁଣି ନୂତନ ବିଗ୍ରହଙ୍କୁ ଅଧିଷ୍ଠିତ କରିଥିଲେ ଏବଂ ମହାପ୍ରସାଦର ପୁନଃପ୍ରଚଳନ କରେଇଥିଲେ, ଚନ୍ଦନ ଯାତ୍ରା କରେଇଥିଲେ, ରଥଯାତ୍ରା କରେଇଥିଲେ। କାହିଁକି ନା କଳାପାହାଡ଼ର ଯେଉଁ ଆକ୍ରମଣ ହୋଇଥିଲା ଦୀର୍ଘ 8 ବର୍ଷ ଧରି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନଥିଲେ ଏବଂ ତାଙ୍କର ରଥଯାତ୍ରା ବନ୍ଦ ହୋଇଯାଇଥିଲା, ବିଭିନ୍ନ ଉତ୍ସବ ବନ୍ଦ ହୋଇଯାଇଥିଲା, ଭକ୍ତମାନେ ଏହି କ୍ଷେତ୍ରକୁ ଆଉ ଆସୁନଥିଲେ। ତେଣୁ ଗଜପତି ରାମଚନ୍ଦ୍ର ଦେବ ତାଙ୍କର ଜଣେ ପ୍ରଥମ ଭକ୍ତ ଭାବେ ସେ ଏହିସବୁ ଆୟୋଜନ କରିଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ସେ ଜଣେ ରାଉତ ସେବକ ଭାବରେ ଅଭିହିତ କଲେ। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଜାତିର ଇଷ୍ଟ ଦେବତା, ସେ ହିଁ ଏକମାତ୍ର ନେତା, ଆଉ ସମସ୍ତେ ରାଉତ ପଣେ ଅଭିହିତ ବୋଲି ଗଜପତି ନିଜକୁ ରାଉତ ବୋଲି କରିଦେଇଛନ୍ତି ମହାପ୍ରଭୁଙ୍କର ଚରଣ ତଳେ। ତେବେ ଏ କଥା ଜାଣୁ ଜାଣୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଐତିହାସିକ ଦଲିଲକୁ ଖୋଜୁ ଖୋଜୁ ଅନେକ ମଠବାଡ଼ି ଗୁଡ଼ିକ ଆମ ଆଖି ଆଗରେ ଭାସି ଉଠେ। ସେ ମଠମାନଙ୍କ ମଧ୍ୟରେ କେଉଁ କେଉଁ ପ୍ରମୁଖ ମଠ ଅଦ୍ୟାବଧି ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛି? ଆମେ ଶ୍ରୀକ୍ଷେତ୍ରରେ ମଠାନୁଷ୍ଠାନର ଉତ୍ପତ୍ତି ଏବଂ ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ସେବା ପୂଜା ସହିତ ସମ୍ପୃକ୍ତ ରହିଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କଲେ ଜାଣିବା ଯେ ଆଦିଶଙ୍କର ଏ କ୍ଷେତ୍ରକୁ ପ୍ରଥମେ ଆସିଥିଲେ ଏବଂ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ। ତେଣୁ ସର୍ବପ୍ରାଚୀନ ମଠ ହେଉଛି ଗୋବର୍ଦ୍ଧନ ମଠ, ବା ଭୋଗବର୍ଦ୍ଧନ ନୁହେଁ, ଗୋବର୍ଦ୍ଧନ ମଠ ତାଙ୍କର ରେକର୍ଡ଼ରେ ଯାହା ରହିଛି ଏବଂ ସତ୍ୟଲିପିରେ ମଧ୍ୟ ଗୋବର୍ଦ୍ଧନ ମଠ ବୋଲି ଉଲ୍ଲେଖ ରହିଛି ମନ୍ଦିରର ସତ୍ୟଲିପି। ଭୋଗବର୍ଦ୍ଧନ ତାଙ୍କର ଅନ୍ୟ ଗୋଟିଏ ମଠ ଯାହାକି ଶଙ୍କରାନନ୍ଦ ମଠକୁ ଭୋଗବର୍ଦ୍ଧନ ମଠ ବୋଲି କୁହାଯାଇଛି, ସେହି ଶୈବପନ୍ଥୀ ମଠ। ତେଣୁ ଯେଉଁ ଯେଉଁ ପ୍ରମୁଖ ମଠ ଏଠି ସବୁ ଆଚାର୍ଯ୍ୟମାନେ ଆସି ପ୍ରତିଷ୍ଠା କରିଛନ୍ତି, ଶଙ୍କରଙ୍କ ପରେ ଆସିଗଲେ ଆମର ରାମାନୁଜ, ସେ ଏମାର ମଠ ରାମାନୁଜ କୋଟ ପ୍ରଥମେ ପ୍ରତିଷ୍ଠା କଲେ, ତାପରେ ତାଙ୍କ ଶିଷ୍ୟମାନେ ଏମାର ମଠ ପ୍ରତିଷ୍ଠା କଲେ, ସେହିଭଳି ରାମାନନ୍ଦ ଆସିଲେ, ସେ ରାମାନନ୍ଦୀ ସମ୍ପ୍ରଦାୟର ବହୁତ ମଠ ତାଙ୍କ ସମୟରେ ପ୍ରତିଷ୍ଠା ହେଲା, ଯେଉଁଟାକି ସିଂହଦ୍ୱାର ପାଖରେ ଛାଉଣି ମଠ, ବଡ଼ଛତା ମଠ ଏବଂ ଅନ୍ୟାନ୍ୟ ମଠ ସବୁ, ପାପୁଡ଼ିଆ ମଠ, ବଡ଼ ଆଖଡ଼ା ମଠ, ଏହିସବୁ ରାମାନନ୍ଦୀ ସମ୍ପ୍ରଦାୟର। ତେଣୁ ବିଭିନ୍ନ ଚୈତନ୍ୟ ମହାପ୍ରଭୁ ଆସିଲେ, ସିଏ ଆସିଲା ପରେ ତାଙ୍କର ରାଧାକାନ୍ତ ମଠ ତାପରେ ହେଲା, ତା ପୂର୍ବରୁ ସାର୍ବଭୌମ ଥିଲେ, ସିଏ ଗଙ୍ଗା ମାତା ମଠ ତାଙ୍କର ଆଶ୍ରମ ଥିଲା, ପରବର୍ତ୍ତୀ ସମୟରେ ସେଇଟା ହେଇଗଲା ଗଙ୍ଗା ମାତା ମଠ ସାର୍ବଭୌମଟାଚାର୍ଯ୍ୟ। ହଁ, ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ ଚୈତନ୍ୟ ଅତିବଡ଼ି ଚୈତନ୍ୟଙ୍କ ପରେ ଅତିବଡ଼ି ଜଗନ୍ନାଥ ଦାସ ସେ ଯେଉଁଠି ରହିଲେ ରାଣୀ ହଂସପୁର, ଯେଉଁଟାକି ଗଜପତି ପ୍ରତାପ ରୁଦ୍ରଦେବଙ୍କ ପାଟରାଣୀ ଗୌରବ ପାଟ ମହାଦେଇ ତାଙ୍କୁ ସେଇ ପ୍ରଦତ୍ତ କରିଥିଲେ ଏବଂ ସେଇ ଯେଉଁ ଦେଇଥିଲେ ରାଣୀ ହଂସପୁର ସେଇଟା ପରବର୍ତ୍ତୀ ସମୟରେ ବଡ଼ ଓଡ଼ିଆ ମଠ ହେଲା, ଯାହାକି ଆଜି ମନ୍ଦିର ସହିତ ବହୁତ ସେବା ସହିତ ସମ୍ପୃକ୍ତ ରହିଛନ୍ତି। ତେଣୁ ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କର ଯେଉଁ ମଠଗୁଡ଼ିକ ସବୁ ରହିଛି ତା ଭିତରେ ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ମହିପ୍ରକାଶ ମଠ, ଗୋପାଳତୀର୍ଥ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ, ବଡ଼ଛତା ମଠ, ପାପୁଡ଼ିଆ ମଠ, ତ୍ରିମାଳୀ ମଠ, ଉତ୍ତର ପାର୍ଶ୍ୱ ମଠ, ଏଭଳି ପ୍ରାୟ 100+ ମଠ ଥିଲେ ମଧ୍ୟ ଶ୍ରୀମନ୍ଦିର ସହିତ ଯେଉଁ ସେବା ପୂଜା ସହିତ ଜଡ଼ିତ ଅଛନ୍ତି ସେ ପ୍ରାୟ 30ରୁ ଉର୍ଦ୍ଧ ହେବ ସେ ମଠ। ତେବେ ରଥରେ ବସିବାର ପରମ୍ପରା, ଏହାର ଐତିହାସିକ ଦୃଷ୍ଟିକୋଣକୁ କେଉଁଭଳି, କେବେଠାରୁ ଏ ରଥଯାତ୍ରା ଆରମ୍ଭ ହେଲା, ଏ 3ଟି ରଥର ମାହାତ୍ମ୍ୟ କ'ଣ,
ଏବଂ ରଥଯାତ୍ରାର ଐତିହାସିକ ଲିପିବଦ୍ଧ କେଉଁଥିରେ ବର୍ଣ୍ଣିତ? ଡକ୍ଟର ମିଶ୍ର, ଆମେ ଯେଉଁ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପାଳିତ ହେଉଛି, ସେ ସମ୍ପର୍କରେ ଆମେ ଐତିହାସିକ ତଥ୍ୟକୁ ଯଦି ଯିବା, ତାହେଲେ କେଶରୀ ବଂଶ ସମୟରେ ଏବଂ ଗଙ୍ଗବଂଶ ରାଜାଙ୍କ ସମୟରେ ଏଠି 6 ରଥ ହେଉଥିଲା। 3 ରଥ ଏବଂ 4 ବିଶିଷ୍ଟ ଆଉ 3 ରଥ ହେଉଥିଲା, ଯେଉଁଟାକି ବଳଗଣ୍ଡି ପାଖରେ ଯେଉଁ ମାଳିନୀ ନଦୀ ଯାଇଥିଲା, ସେ ମାଳିନୀ ନଦୀର ଅପର ପାର୍ଶ୍ୱରେ ଯାହାକି କେତକୀ ପାଟଣା ନାମରେ ପରିଚିତ ଥିଲା, ସେଇଠି 4 ରଥ ରହୁଥିଲା, 3 ରଥ ରହୁଥିଲା। ଏବଂ ଏ 3 ରଥ ବିଶାଳ କାୟ ଯେଉଁ 3 ରଥ ଆସୁଥିଲା ଶ୍ରୀକ୍ଷେତ୍ରର ରଥଖଳା ଠାରୁ ବା ସିଂହଦ୍ୱାର ଠାରୁ ଆସୁଥିଲା, ବଳଗଣ୍ଡି ଠାରେ ରହୁଥିଲା। ତେଣୁ ପ୍ରଥମେ ଯାହା ଆମେ ଜାଣୁଛେ, ପ୍ରଥମେ ଚତୁର୍ଦ୍ଧା ବିଗ୍ରହ ଆସୁଥିଲେ ଏବଂ ସେ ତାଙ୍କର ଯେଉଁ ପୁରାଣର ବର୍ଣ୍ଣନା ଅନୁସାରେ ସେ ଆସୁଥିଲେ ଏଇ କ୍ଷେତ୍ରକୁ, ସେ ତାଙ୍କର ଆବିର୍ଭାବ ପୀଠ ଯେଉଁଟାକି ଯଜ୍ଞ ମଣ୍ଡପ ମହାବେଦୀ ଯାହାକୁ କୁହାଯାଉଛି ସେଇଠିକି ଆସୁଥିଲେ। ଏବଂ ଏଇ ଶରଦାବାଲି ଠାରେ ଯେଉଁ ଯଜ୍ଞ ମଣ୍ଡପରେ ତାରୁ ବିଗ୍ରହ ଆବିର୍ଭୂତ ହୋଇଥିଲେ, ସେହି ସ୍ଥାନକୁ ସ୍ମରଣ ରଖିବା ପାଇଁ ସେ ବିନ୍ଦ୍ରଦେବ ମହାରାଜାଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ଯାତ୍ରା ରଥଯାତ୍ରା ପାଳନ କରିବା ପାଇଁ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିରରେ ବହୁ ପ୍ରକାରର ଉତ୍ସବ ଖଞ୍ଜା ଯାଇଛି, ସେତେବେଳେ ବିଜେ ପ୍ରତିମାମାନ ଗଠନ ହୋଇଛି ଏବଂ ତା ମଧ୍ୟରେ ମଦନ ମୋହନ ରାମକୃଷ୍ଣ ମଧ୍ୟ ଏଇ ଯାତ୍ରାରେ ବିଜେ କରିଛନ୍ତି ରଥରେ, ଯେମିତି ନନ୍ଦିଘୋଷ ରଥରେ ମଦନ ମୋହନ ଏବଂ ତାଳଧ୍ୱଜ ରଥରେ ରାମକୃଷ୍ଣ ଏ ଚଳନ୍ତି ପ୍ରତିମାମାନେ ବିଜେ କରି ଆସୁଛନ୍ତି। ବର୍ତ୍ତମାନ ସେ ମାଳିନୀ ନଦୀ ପୋତା ହେବା ପରେ ଆମର ସେଇ 3 ରଥ ହୋଇଛି, କାହିଁକିନା ପୂର୍ବରୁ ସେ ଜଣେ ଆଚାର୍ଯ୍ୟ ଆସି କହିଥିଲେ ଯେ 6 ରଥ ହେବା ଫଳରେ ଇଏ ଅଶାସ୍ତ୍ରୀୟ କାର୍ଯ୍ୟ ହେଉଛି, ଶାସ୍ତ୍ରୀୟ ମତରେ ଯେଉଁ ରଥରେ ଆସିବେ ମହାପ୍ରଭୁ ସେଇ ରଥରେ ପୁଣି ଯିବେ, ଶେଷ ଗମନ ପର୍ଯ୍ୟନ୍ତ ଯିବେ, ତାଙ୍କ ନିର୍ଦ୍ଦିଷ୍ଟ ସ୍ଥଳ ପର୍ଯ୍ୟନ୍ତ ଯିବେ। ତେଣୁ ଗଜପତିମାନେ ସେଇଟା ଚିନ୍ତା କରୁଛନ୍ତି, ଗଙ୍ଗବଂଶର ରାଜାମାନେ, ସେମାନେ 3 ରଥ ପରବର୍ତ୍ତୀ ସମୟରେ ହୋଇଛି ଏବଂ ସେଥିରେ ମହାପ୍ରଭୁ ଅଧ୍ୟାବଧି ବିଜେ କରୁଛନ୍ତି। ସେଇ ଯାତ୍ରା ଅବିରତ ଭାବରେ ଅବିଚ୍ଛିନ୍ନ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କର ଇଏ ହେଉଛି ସର୍ବଶ୍ରେଷ୍ଠ ଯାତ୍ରା। ଏ ଐତିହାସିକ ଦୃଷ୍ଟିକୋଣକୁ ଦେଖିଲେ ରଥଯାତ୍ରା, ରଥରେ ବସି ମହାପ୍ରଭୁ ଯିବାର ପରମ୍ପରାଟା କେବେଠୁ ଆରମ୍ଭ ହୋଇଛି? ଆମେ ଯଦି ରଥ କଥା ଦେଖିବା, ତାହେଲେ ଅତ୍ୟନ୍ତ ପ୍ରାଚୀନ ସମୟର ଯଦି ପୁରାଣ ଯୁଗକୁ ଯିବା, ତାହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା ସତ୍ୟ ଯୁଗରୁ ଆରମ୍ଭ କରିଛି। କାହିଁକି ନା ସ୍କନ୍ଦ ପୁରାଣରେ ସ୍ପଷ୍ଟ ରୂପେ ବର୍ଣ୍ଣନା ଅଛି ଯେ ମହାପ୍ରଭୁଙ୍କର ଯେତେବେଳେ ଆବିର୍ଭାବ ହେଲା, ସେ ରଥରେ ଆରୋହଣ କରିକିରି ଆସିଥିଲେ ଏବଂ ସିଂହଦ୍ୱାର ରଥରୁ ଓହ୍ଲେଇଥିଲେ। ସେତେବେଳେ ପ୍ରଜାପିତା ବ୍ରହ୍ମା ରହିଥିଲେ, ଅନ୍ୟାନ୍ୟ ଦେବର୍ଷି ନାରଦ, ଅନ୍ୟାନ୍ୟ ଋଷିଗଣ ମଧ୍ୟ ରହିଥିଲେ ଏବଂ ମନ୍ଦିରରେ ଅଧିଷ୍ଠିତ ହୋଇଥିଲେ। ତା ପରଠାରୁ ଏ ରଥ ଯାତ୍ରା ଯେଉଁ ଆରମ୍ଭ ହୋଇଛି, ତାଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରାରେ ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା ଏବଂ ପରବର୍ତ୍ତୀ ସମୟରେ ଏଇଟା ହେଇଛି ଦ୍ୱିତୀୟ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା, ଯିଏକି ତାଙ୍କର ସର୍ବଶ୍ରେଷ୍ଠ ଯାତ୍ରା, ଯେଉଁଥିରେ ସର୍ବସମ୍ପ୍ରଦାୟ, ସର୍ବ ହିନ୍ଦୁ ଧର୍ମାବଲମ୍ବୀ ହୁଅନ୍ତୁ, ଅଣହିନ୍ଦୁ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରି କୃପା ଲାଭ କରନ୍ତି ଏବଂ ତାଙ୍କ ରଥଯାତ୍ରାରେ ସାମିଲ ହୋଇପାରନ୍ତି। ତେଣୁ ଏ ଯେଉଁ ଯାତ୍ରା ଚାଲିଛି, ପରବର୍ତ୍ତୀ ସମୟରେ କେଶରୀ ବଂଶ ସମୟରେ ମଧ୍ୟ ରଥଯାତ୍ରା ହେଉଥିଲା, ଗଙ୍ଗବଂଶ ସମୟରେ ହେଉଥିଲା, ସୂର୍ଯ୍ୟବଂଶ ସମୟରେ ହେଉଥିଲା। ତେଣୁ ଆମର ଅବିରତ ଭାବରେ ଯାହା ଜଣାଯାଏ, ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ 2 ଯାତ୍ରା ପ୍ରାଚୀନ ସମୟରୁ ଚଳି ଆସିଛି। ଶ୍ରୀମନ୍ଦିରର ଉପପ୍ରଶାସକ ଥିଲାବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ସେବା ନୀତି ସହିତ ଆପଣ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏମିତି ଏକ ଅଭୁଲା ଅନୁଭୂତି ଯାହା ଅସମ୍ଭବ କାର୍ଯ୍ୟ ସମ୍ଭବପର ହୋଇ ଆଜି ବି ମନ ଭିତରେ ଛାପଟିଏ ଛାଡ଼ିଛି? ଡକ୍ଟର ମିଶ୍ର, ଶ୍ରୀମନ୍ଦିର ପ୍ରଶାସନରେ ପ୍ରାୟ 20 ଉର୍ଦ୍ଧ ବର୍ଷ ଧରି ବିଭିନ୍ନ ପଦପଦବୀରେ ରହି ମହାପ୍ରଭୁଙ୍କ ସେବାରେ ତାଙ୍କର ବିଭିନ୍ନ ଉତ୍ସବ, ରଥଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଦୋଳଯାତ୍ରା, ବିଭିନ୍ନ ଯାତ୍ରାରେ ମୋତେ ନୀତିରେ ଡ୍ୟୁଟି କରିବାକୁ ପଡ଼ିଥିଲା ଏବଂ ତାଙ୍କ ସେବାରେ ପୁରା ପ୍ରତ୍ୟକ୍ଷ ଭାବରେ ନିରୀକ୍ଷଣ କରି ଉପସ୍ଥିତ ରହୁଥିଲି। କେବେ ଗୋଟିଏ କଥା ମୋର ମନରୁ ଏବେ ବି ଅଛି, ଲିଭିନି, ସେଇଟା ହେଲା ଗୋଟିଏ ବର୍ଷ ସ୍ନାନ ଯାତ୍ରା ହେଇଥିଲା। ମୁଁ ସେତେବେଳେ VIP ମାନେ ଯେଉଁ ଦର୍ଶନ କରନ୍ତି, ଜଜ୍, ମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର, ହାଇକୋର୍ଟର ଜଜ୍ ମାନେ ଯେଉଁ ଆସନ୍ତି, ବିଭିନ୍ନ ପଦାଧିକାରୀମାନେ
ତାଙ୍କର ମୋର ଡ୍ୟୁଟି ପଡ଼ିଥିଲା ସେମାନଙ୍କୁ ନେଇ ସ୍ନାନ ମଣ୍ଡପରେ ହାତୀ ବେଶ ହେବା ପରେ ଦର୍ଶନ କରାଇବାର। ମୁଁ ସମସ୍ତ VIP ଯେଉଁମାନେ ଆସିଥିଲେ ଦର୍ଶନ କରୁଥାଏ। ମୋର କୃପା ସେଦିନ ବାରମ୍ବାର ସ୍ନାନ ମଣ୍ଡପକୁ ଯାଉଥାଏ। ସେ ମାନ୍ୟଗଣ ଅତିଥିମାନଙ୍କ ଦର୍ଶନରେ ରହିକରି ସେମାନେ ଦର୍ଶନ କରିବା ସହିତ ମୁଁ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିଥିଲି। କିନ୍ତୁ ସେତେବେଳେ ଯିଏ ନୀତି ସହକାରୀ ପ୍ରଶାସକ ଥିଲେ, ଯିଏ ହାତୀ ବେଶ ଦାୟିତ୍ୱରେ ଥିଲେ, ଯିଏ ନୀତି ସମ୍ପାଦନ ଦାୟିତ୍ୱରେ ଥିଲେ, ତାଙ୍କୁ ସେ ବସିଥାନ୍ତି ଗାରଦ ପିଣ୍ଡା ମନ୍ଦିର ଭିତର ବେଢ଼ାରେ। ମୁଁ ତାଙ୍କୁ କହିଲି ଯେ ଆପଣ ଦର୍ଶନ କଲେଣି ମହାପ୍ରଭୁଙ୍କର ଦିବ୍ୟ ଗଜାନନ ଭେଷ, ନା ମୁଁ ତ ନିଜେ ଭେଷ କରେଇଛି, ମୁଁ ତ ଗଲେ ଯାଇକି ଭେଷ ଅଲାଗି ହେବ, ମୁଁ ତେଣୁ ଯେତେବେଳେ ଚାହିଁଲେ ଗଲେ ଶେଷକୁ ଦର୍ଶନ କରିବି, ତେଣୁ ମୁଁ ଯାଇନି। ସେ ଦର୍ଶନ କରିନଥିଲେ। ହଠାତ୍ ଖବର ଆସିଲା, ଆମେ ବସିଛୁ, ସେ ନୀତି ସହକାରୀ ପ୍ରଶାସକ ଆଉ ମୁଁ ବସିଛୁ ମନ୍ଦିର ଭିତରେ, ହଠାତ୍ ଖବର ଆସିଲା ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର ଗଜାନନ ଭେଷ ଓଲାଗି ହୋଇଗଲାଣି। ଇଏ ଭୋ ଭୋ ହୋଇ କାନ୍ଦି ପକାଇଲେ, କହିଲେ ମୁଁ କେତେ ଭୁଲ କଥା କହିଦେଲି, ମହାପ୍ରଭୁଙ୍କର ସେବାରେ ରହିଥିଲି ନୀତି ସହକାରୀ ପ୍ରଶାସକ, ଅଥଚ ଆଜି ଏ ବର୍ଷ ମୁଁ ତାଙ୍କର ଗଜାନନ ଭେଷ ଦର୍ଶନରୁ ବଞ୍ଚିତ ହେଲି, କହି କାନ୍ଦି ପକାଇଲେ। ମୁଁ ସେଇଠି ଭାବିଲି ମହାପ୍ରଭୁ ତୁମକୁ ପାଖରେ ଯିଏ ଗର୍ବ କରିବ, ଗର୍ଭଗଞ୍ଜନ ବାନା ସିଏ ଉଡ଼େଇଛନ୍ତି, କେହି ସମୟ ରହିବନି। ସ୍ୱୟଂ ନୀତି ସହକାରୀ ପ୍ରଶାସକ ମଧ୍ୟ ସେଇ ବର୍ଷ ଦର୍ଶନ କରିପାରିଲେନି। ତାଙ୍କର ଗୋଟେ ଅତୃପ୍ତ ଆତ୍ମା ରହିଗଲା ଯେ ଏ ବର୍ଷ ମୁଁ ଦାୟିତ୍ୱରେ ଥାଇକରି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କଲିନି, ପୁଣି ମନ୍ଦିର ବେଢ଼ା ଭିତରେ ଥାଇକରି। ସେ ଚାହିଁଥିଲେ ତାଙ୍କୁ କେହି ଅଟକାଇ ପାରିବି ନଥାନ୍ତେ, ସେ ଯେଉଁ ସମୟରେ ଚାହିଁଥାନ୍ତେ ଭୋଗ ବ୍ୟତୀତ ବା ଜଳ ଲାଗି ବ୍ୟତୀତ ଅନ୍ୟ ସମୟରେ ସେ ଯାଇପାରିଥାନ୍ତେ, କିନ୍ତୁ କରିପାରିଲେନି। ସେଇ ଗୋଟାକ ମୋ ମନରେ ଗୋଟେ ପ୍ରତ୍ୟକ୍ଷ ଦିବ୍ୟ ଅନୁଭୂତି ଏପର୍ଯ୍ୟନ୍ତ ରହିଆସିଛି। ଗର୍ଭଗଞ୍ଜନ ନରହରି ଗର୍ବନ ସହନ୍ତି କାହାରି, କାଳିଆ କଳା ଠାକୁରଙ୍କର କି କିମିଆ! ସତରେ ସେ କିମିଆର ଅନୁବନ୍ଧନ ଭିତରେ ବାନ୍ଧି ହୋଇ ଆମେ ସମସ୍ତେ ବଡ଼ଦାଣ୍ଡରେ କେବଳ ଦୁଇଟୋପା ଅଶ୍ରୁକୁ ଗଡ଼େଇ ପାରି ନୀଳଚକ୍ରକୁ ଚାହୁଁଥିବା। ଆପଣ ଅନେକ ଐତିହାସିକ ତଥ୍ୟକୁ ନିଜର ଦଲିଲ ଭିତରେ ସାଉଁଟି ଅନେକ ପୁସ୍ତକ ଓଡ଼ିଶାର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ଅନାଲୋଚିତ ତଥ୍ୟକୁ ଉପସ୍ଥାପନ କରିବାରେ ଏବେ ବି ସେବାରେ ଅଛନ୍ତି ଅବସର ଜୀବନରେ। ସ୍ନାନ ଯାତ୍ରା ପୁସ୍ତକ ଠାରୁ ଆରମ୍ଭ କରି ଶ୍ରୀ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ, ମଠ ସଂସ୍କୃତି ଠାରୁ ଅନେକ ଅନେକ ବହି, ତେବେ ସେ ପୁସ୍ତକକୁ ନେଇ କିଛି ବାର୍ତ୍ତା। ମୁଁ ପ୍ରଥମେ ମନ୍ଦିର ପ୍ରଶାସନରେ ଯେତେବେଳେ ଲୋକସମ୍ପର୍କ ଅଧିକାରୀ ପ୍ରଥମେ ଥିଲି, ସେହି ସମୟରେ ମୁଁ ଗୋଟିଏ ପୁସ୍ତକ ରଚନା କଲି। ପ୍ରଥମ ମୋର ପ୍ରଥମ ବହି ହେଉଛି ମୁକ୍ତି ମଣ୍ଡପ ଓ ପଣ୍ଡିତ ସଭା, ପ୍ରଥମ ବହି। ତାପରେ ମୋତେ କାହିଁକି ମହାପ୍ରଭୁଙ୍କ ପ୍ରେରଣା କୃପା ଏମିତି ଆସିଲା ଯେ ପ୍ରତିବର୍ଷ 2, 3, 4, 5 ଏମିତି ବହି ଚାଲିଲା, ଯାହାକି ଆଜି 71 ଖଣ୍ଡ ପୁସ୍ତକରେ ପରିଣତ ହୋଇଛି, ଯେଉଁଟାକି ଭାରତରେ ଜଗନ୍ନାଥ ସଂସ୍କୃତି ଏବଂ ମଠ ପରମ୍ପରା ସମ୍ପର୍କରେ ସର୍ବାଧିକ ରହିଛି। ଏହି କୃପା ମହାପ୍ରଭୁଙ୍କର ରହିଛି। ତାଙ୍କରି ନିକଟରେ ମୁଁ ବିଶେଷ ଭାବରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ମୋର ସେଥିପାଇଁ ପ୍ରଣତି ଜଣାଉଛି। ବିଶ୍ୱ ଏବଂ ବିଶ୍ୱ ଜଗନ୍ନାଥ, ବିଶ୍ୱର ଆଧ୍ୟାତ୍ମିକତା ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ପୁଣି ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାଧାରଣ ଜନଜୀବନର ଦେବତା, ଓଡ଼ିଶାର ଦେବତା। ଏହି ଦୁଇଟି କଥା, ବିଶ୍ୱବ୍ୟାପକ ଆଉ ଜନଜୀବନ, ଜଗନ୍ନାଥଙ୍କର ସଂସ୍କୃତି, ତାକୁ କେଉଁଭଳି ଭାବରେ ଆପଣ ଦେଖନ୍ତି? ମହାପ୍ରଭୁ ସମଗ୍ର ବିଶ୍ୱରେ ଇଏ ହେଉଛନ୍ତି ଦାରୁ ବ୍ରହ୍ମ। ଆଉ କୌଣସି ଜାଗାରେ ଦାରୁ ବ୍ରହ୍ମ ପରିପୂର୍ଣ୍ଣ ବ୍ରହ୍ମ ଭାବରେ ପୂଜା ପାଉନାହାନ୍ତି। ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଦାରୁ ବ୍ରହ୍ମ ଚତୁର୍ଦ୍ଧା ବିଗ୍ରହ ଆବିର୍ଭୂତ ହୋଇଛନ୍ତି, ମହାବିଷ୍ଣୁ ସ୍ୱରୂପ, ପରମ ବ୍ରହ୍ମ ସ୍ୱରୂପ, ଏଇ ବିଗ୍ରହମାନଙ୍କର ଆବିର୍ଭାବ ଯୋଗୁଁ, ଏହି କ୍ଷେତ୍ରର ମହାତ୍ମ୍ୟ ଯୋଗୁଁ ଅତୀତରେ ଆଦିଶଙ୍କରଙ୍କ ଠାରୁ ଆରମ୍ଭ କରି ଭାରତବର୍ଷର ରାମାନୁଜ, କବୀର, ନାନକ, ଶ୍ରୀ ଚୈତନ୍ୟ, ବହୁତ ବଡ଼ ବଡ଼ ସାଧକ, ସିଦ୍ଧ ସାଧକ ଏହି କ୍ଷେତ୍ରକୁ ଆସିଛନ୍ତି, ଏବଂ ଦାରୁ ବ୍ରହ୍ମଙ୍କର ଉପସ୍ଥିତି ଏବଂ ତାଙ୍କର ଆଧ୍ୟାତ୍ମିକତାରେ ସେ ଏତେ ଭାବାବେଶ ହୋଇଛି, ତାଙ୍କର ଏହି କ୍ଷେତ୍ରରେ ସୃଷ୍ଟି ହୋଇଛି, ସେମାନେ ଏହି କ୍ଷେତ୍ରରେ ସ୍ୱୟଂ ବ୍ରହ୍ମଙ୍କର ଅବସ୍ଥିତିକି ଜାଣିକରି ତାଙ୍କୁ ଏଇଠି ଗୋଟେ ଗୋଟେ ପୀଠ କରିଛନ୍ତି, ଗୋଟେ ଗୋଟେ ସାଧନା ପୀଠ କରିଛନ୍ତି, ଏଇଠି ଅନୁଷ୍ଠାନ କରିଛନ୍ତି, ଏଠି ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କ ଶିଷ୍ୟମାନେ ମଧ୍ୟ ରହିଯାଇଛନ୍ତି। ତେଣୁ ଏ କ୍ଷେତ୍ରର ପ୍ରାଚୀନତା, ଏ କ୍ଷେତ୍ରରେ ବ୍ରହ୍ମଙ୍କର ଅବସ୍ଥିତି ଏବଂ ସର୍ବୋପରି ସମୁଦ୍ର ରାଜଙ୍କ ମହୋଦଧି କୂଳରେ ଏଇ ଯେଉଁ ଭବ୍ୟ ମନ୍ଦିରରେ ମହାପ୍ରଭୁଙ୍କର ବିରାଜମାନ, ତାହା ସମଗ୍ର ବିଶ୍ୱରେ ଅନନ୍ୟ ଏବଂ ଅତୁଳନୀୟ। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଐତିହ୍ୟ ପରମ୍ପରା,
ଆପଣମାନଙ୍କର କାନରେ ପଡ଼ିଥାଉ। ମହାପ୍ରଭୁଙ୍କର ଜୟ ପ୍ରେମ ଧ୍ୱନିରେ ତଲ୍ଲୀନ ହେଉ ହୃଦୟ, ଏତିକ ମାତ୍ର କରୁଣା ଥାଉ। ନୀଳଚକ୍ର ଚୂଡ଼ା ଦେଶରେ ଉଡ଼ୁଥିବା ପତିତ ପାବନକୁ ଚାହିଁ ଚାହିଁ ଆଖିରୁ ଅଞ୍ଜୁଳା ଦୀପ ଲିଭିଯାଉ, ସ୍ୱର୍ଗଦ୍ୱାରରେ ଚାରିଖଣ୍ଡ କାଠଟିଏ ମିଳୁ। ଏହି ଆକାଂକ୍ଷା ରଖି ଆଜିର ଅନନ୍ୟ ଉପସ୍ଥାପନାରେ ଆମ ସହିତ ଯୋଡ଼ି ହୋଇଥିବା ଗବେଷକ, ଶ୍ରୀମନ୍ଦିରର ପୂର୍ବତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ରଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରି ନିଆରା ଆମ ବଡ଼ ଠାକୁରକୁ ଏଇଠି ସାରୁଛୁ। ଆସନ୍ତୁ ସେଜା ପର୍ଯ୍ୟନ୍ତ ସପ୍ରେମରେ ଜଗନ୍ନାଥ ନାମକୁ ନେବା ଏବଂ ଆନନ୍ଦରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।